ହ୍ୟାଲୋ ହାଇ ସମସ୍ତେ, ଆଶା ରଖୁଛି ଭଲରେ ଥିବେ ସମସ୍ତେ। ପୁଣି ଥରେ ଗଳ୍ପର ପସରାକୁ ସ୍ୱାଗତ ଜଣାଉଛି। ମୁଁ ଆଜି ସକାଳେ ଏକ ନୂତନ ଗଳ୍ପ ନେଇ ଆସିଛି। ଗଳ୍ପଟି 100 ଶବ୍ଦ ବିଶିଷ୍ଟ ପୂର୍ବପରି ଓ ଏହାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ିବାକୁ ଯାଉଛି। ଗଳ୍ପଟିର ନାମ ବୁଲଡୋଜର ପ୍ରତିଶ୍ରୁତି। ଆସନ୍ତୁ ଗଳ୍ପଟିକୁ ପଢ଼ିବା। ନିର୍ବାଚନ ପୂର୍ବରୁ ଶାସକ ଦଳର ନେତାମାନେ ହାତ ଯୋଡ଼ି ହସୁଥିବା ମୁହଁରେ ଝୁମ୍ପୁଡ଼ି ଅଞ୍ଚଳକୁ ଆସିଥିଲେ। ସେମାନେ କହିଥିଲେ, ଘର ଦେବୁ, ଶୌଚାଳୟ ଦେବୁ, ବିଜୁଳି ଦେବୁ, ଆପଣମାନଙ୍କ ପିଲାମାନଙ୍କୁ ଭଲ ଭବିଷ୍ୟତ ଦେବୁ। ଆଶା ଓ ଭରସାରେ ଝୁମ୍ପୁଡ଼ିବାସୀମାନେ ସେମାନଙ୍କ ଚିହ୍ନକୁ ଭୋଟ ମେସିନରେ ଦବାଇଲେ। ଆଶାର ଖିଡ଼ିକିରୁ ସୁନ୍ଦର ଭବିଷ୍ୟତ ପ୍ରବେଶ କରିବ ବୋଲି ଆଶା ରଖିଥିଲେ। କିନ୍ତୁ କିଛି ସପ୍ତାହ ପରେ ସେହି ନେତାମାନେ ଫେରିଲେ ରିକ୍ତ ହସ୍ତରେ। ଆଶା ଆଶାରେ ହିଁ ରହିଗଲା। ମୁହଁର ବିଷାଦର ଭାବ ସବୁ ବଖାଣି ଦେଉଥିଲା। ଏଥର ସେମାନେ କିନ୍ତୁ ଆସିଥିଲେ ବୁଲଡୋଜର ସହିତ। ବିକାଶ ସେମାନେ ଘୋଷଣା କଲେ ଓ ନୁଆଣିଆ ପଲିଥିନ୍ ଜରି ଆବଦ୍ଧ ଇଟାମାଟିରେ ଗଢ଼ା ଘରଗୁଡ଼ିକ ମାଟିରେ ମିଶିଗଲା। ମାଆମାନେ କାନ୍ଦିଲେ, ପିଲାମାନେ ଭାଙ୍ଗି ଯାଇଥିବା ଇଟାକୁ ଆଲିଙ୍ଗନ କଲେ ଓ ପୁରୁଷମାନେ ନିରାଶାରେ ଭାଙ୍ଗି ଯାଇଥିବା ଘରକୁ ଅନାଇ ରହିଥିଲେ। ପ୍ରତିଶ୍ରୁତି ମୁତାବକ ଘର ମିଳିଲା ନାହିଁ, ସମ୍ମାନ ଆସିଲା ନାହିଁ, କେବଳ ହତାଶା ଓ ଆଘାତ। ତଥାପି ଝୁମ୍ପୁଡ଼ିରେ ବାସ କରୁଥିବା ଗରିବ ଲୋକମାନେ ଆଉ ଥରେ ଅପେକ୍ଷା କରିଛନ୍ତି ପ୍ରତିଶ୍ରୁତି ଅନୁସାରେ ପିଲାମାନଙ୍କ ଭବିଷ୍ୟତ ଆଶାରେ। ଧନ୍ୟବାଦ ସମସ୍ତଙ୍କୁ।